ଟ୍ରାକ୍ଟର ଡାଲା ସହ ଶାଳ କାଠ ସାମଗ୍ରୀ ଜବତ। ନୟାଗଡ଼ ଜିଲ୍ଲା ଗଣିଆ ବନ ବିଭାଗ ତରଫରୁ ଗତକାଲି ବିଳମ୍ବିତ ରାତ୍ରିରେ ମଇଁଷିବିନ୍ଧା ନିକଟରେ ଏକ ଟ୍ରାକ୍ଟର ଡାଲା ସହିତ 50,000 ଟଙ୍କାରୁ ଅଧିକ ଶାଳ କାଠର ସାମଗ୍ରୀ ଜବତ କରିଛି। ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଟ୍ରାକ୍ଟରରେ ଶାଳ କାଠରେ ତିଆରି ଦ୍ୱାର ବନ୍ଧ ଝରକା ନେଇ ଯାଉଥିବାର ବନ ବିଭାଗ ଖବର ପାଇଥିଲା। ଖବର ଅନୁସାରେ ରେଞ୍ଜର ସୁନାଲି ସିଂହଙ୍କ ନିର୍ଦ୍ଦେଶରେ ଫରେଷ୍ଟର ଶିଶିର କୁମାର ସାହୁ, ଫରେଷ୍ଟ ଗାର୍ଡ ସନ୍ତୋଷ ପ୍ରଧାନ, ନୀଳମଣି ଦଳେଇ ଟ୍ରାକ୍ଟରଟିକୁ ପିଛା କରିଥିଲେ। ଡ୍ରାଇଭର ଉପାୟଶୂନ୍ୟ ହୋଇ ସ୍ଥାନୀୟ ମଇଁଷିବିନ୍ଧାଠାରେ ଡାଲା ଖୋଲି ଚମ୍ପଟ ମାରିଥିଲା। ବନ ବିଭାଗ ତରଫରୁ ଅନ୍ୟ ଏକ ଟ୍ରାକ୍ଟର ଇଞ୍ଜିନ୍ ସାହାଯ୍ୟରେ ଡାଲା ସହିତ କାଠ ତିଆରି ସାମଗ୍ରୀକୁ ଗଣିଆ ବନ ବିଭାଗକୁ ଆଣିଛନ୍ତି। ଜବତ କାଠର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ଫରେଷ୍ଟର ଶିଶିର କୁମାର ସାହୁ ସୂଚନା ଦେଇଛନ୍ତି। ଗଣିଆରୁ ବିଜୟ କୁମାର ସେଟ୍ଟିଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।